ସଂଗ୍ରହାଳୟ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ପ୍ରାଚୀନ କୀର୍ତ୍ତିକୁ ବର୍ତ୍ତମାନ ସମୟରେ ଉପଲବ୍ଧ କରାଇ ଭବିଷ୍ୟତ ପାଇଁ ଯିଏ ବାଟ କଢ଼ି ନିଏ ସେ ହେଉଛି ସଂଗ୍ରହାଳୟ। ଏହାର ଚାରିକାନ୍ଥର ବନ୍ଧନୀ ମଧ୍ୟରେ ମୂର୍ତ୍ତିଟି ଯେତେବେଳେ କଥା କୁହେ ଆମେ ଶିହରିତ ହୋଇଉଠୁ। ସୁସଜ୍ଜିତ ପ୍ରାଚୀନ ଅସ୍ତ୍ରଶସ୍ତ୍ର ଯେତେବେଳେ ବୀରତ୍ୱର ଗାଥା ଶୁଣାଏ ଆମେ ରୋମାଞ୍ଚିତ ହୋଇଉଠୁ। ବହୁ ପୁରାତନ ତାଳପତ୍ର ପୋଥି ଯେତେବେଳେ ଗୀତ ଗାଏ ଆମ ଚେତନା ରାଜ୍ୟରେ ଭୂମିକମ୍ପ ହୁଏ। ପ୍ରାଚୀନ କୀର୍ତ୍ତି ସମୂହକୁ ଆଖି ଆଗକୁ ଆଣି ଲୋକଙ୍କର ଆଖି ଖୋଲିଦିଏ ସଂଗ୍ରହାଳୟ। ଓଡ଼ିଶାର ପ୍ରଥମ ସଂଗ୍ରହାଳୟର ସ୍ଥାପନା କରିଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ 1903 ମସିହାରେ। ଏହା ବାରିପଦାଠାରେ ସ୍ଥାପିତ ହୋଇଥିଲା। କିଛି ବର୍ଷ ପରେ ଅର୍ଥାତ୍ 1922 ମସିହାରେ ଖିଚିଙ୍ଗଠାରେ ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା ସ୍ଥାପିତ ହେଲା ଓଡ଼ିଶାର ଦ୍ୱିତୀୟ ସଂଗ୍ରହାଳୟ। ଭୁବନେଶ୍ୱରରେ ଅବସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଓଡ଼ିଶାର ତୃତୀୟ ସଂଗ୍ରହାଳୟ ହେଲେ ମଧ୍ୟ ଏହା ଯେ ସର୍ବବୃହତ୍ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ ମନ୍ଦିର ନଗରୀ ଓ ନୂଆ ରାଜଧାନୀର ସଂଯୋଗସ୍ଥଳୀରେ ବିବିଧ ବର୍ଣ୍ଣାଳୀର ଆବେଷ୍ଟନ ମଧ୍ୟରେ ବହୁମୁଖୀ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଦଣ୍ଡାୟମାନ, ଯାହାକି ଏକ ପ୍ରାଚୀନ ଦୁର୍ଗର ଧ୍ୱଂସାବଶେଷ ଉପରେ ଉତ୍କଳୀୟ ସଭ୍ୟତାକୁ ସଂକ୍ଷେପରେ ପରିପ୍ରକାଶ କରେ। ଏହି ବିରଳ ସଂଗ୍ରହଗୁଡ଼ିକୁ ଏହିପରି ବିଭାଗୀକରଣ କରାଯାଇଛି, ଯଥା ପ୍ରତ୍ନତତ୍ତ୍ୱ, ଲିପିତତ୍ତ୍ୱ, ପ୍ରାଚୀନ ମୁଦ୍ରା, ଅସ୍ତ୍ରଶସ୍ତ୍ର, ଖଣି ଓ ଭୂତତ୍ତ୍ୱ, ପ୍ରାଣୀ ବିଜ୍ଞାନ, ଚାରୁ ଓ କାରୁକଳା, ପାରମ୍ପରିକ କଳା, ତାଳପତ୍ର ପୋଥି, ନୃତତ୍ତ୍ୱ ଏବଂ ପାଠାଗାର ଆଦି, ଯାହା ଦର୍ଶକଙ୍କୁ ବିମୁଗ୍ଧ ବିମୋହିତ କରିଦିଏ। ସୁବିସ୍ତୃତ ମନୋରମ ଉଦ୍ୟାନ, ଉନ୍ମୁକ୍ତ ପ୍ରତ୍ନତତ୍ତ୍ୱ ବଗିଚା, ପ୍ରତ୍ନତତ୍ତ୍ୱ ବିଭାଗ, ବୌଦ୍ଧ, ଜୈନ, ଶୈବ, ବୈଷ୍ଣବ ଏବଂ ଶାକ୍ତ ଧର୍ମର ବିରଳ ମୂର୍ତ୍ତି ସମୂହକୁ ନେଇ ସଂଗ୍ରହାଳୟର ଏହି ବିଭାଗଟି ରୁଦ୍ଧିମନ୍ତ। ସଂଗ୍ରହାଳୟର ତଳ ମହଲାରେ ଥିବା ପ୍ରଥମ 3ଟି ପ୍ରଶସ୍ତ ପ୍ରକୋଷ୍ଠରେ ଏହି ମୂର୍ତ୍ତିଗୁଡ଼ିକ ସମୟାନୁକ୍ରମେ ସୁସଜ୍ଜିତ କରି ରଖାଯାଇଅଛି। 3000 ବର୍ଷର ବିକଶିତ କମନୀୟ ଶୈଳ୍ପିକ ଭାସ୍କର୍ଯ୍ୟ ବିଭବ ତଥା ପ୍ରତ୍ନତାତ୍ତ୍ୱିକ ଶୈଳୀ ଓ ପରମ୍ପରାକୁ ନେଇ ଏହି ବିଭାଗର ମୂର୍ତ୍ତି ସମୂହ ବିଭିନ୍ନ ଭାବଭଙ୍ଗୀରେ ବିମଣ୍ଡିତ। ମୁଦ୍ରା ଗ୍ୟାଲେରୀ। ଗୁପ୍ତଯୁଗୀୟ ସ୍ୱର୍ଣ୍ଣ ମୁଦ୍ରା, ଶ୍ରୀନନ୍ଦ, ଯାଦବ ମୁଦ୍ରା ଏବଂ ଗଙ୍ଗବଂଶୀୟ ମୁଦ୍ରା ସହିତ ମୋଗଲ ସାମ୍ରାଜ୍ୟର ଐତିହାସିକତା ବହନ କରୁଥିବା ରୌପ୍ୟ ମୁଦ୍ରା ଆଦି ଏହି ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଛି। ଅସ୍ତ୍ରଶସ୍ତ୍ର ବିଭାଗ। ଅସ୍ତ୍ରଶସ୍ତ୍ର ବିଭାଗରେ ପ୍ରାଚୀନ ସମୟର ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରାଚୀନ ଉତ୍କଳୀୟ ସାମରିକ ପରମ୍ପରା ସମ୍ପର୍କରେ ଏକ ସମ୍ୟକ୍ ଧାରଣା ସୃଷ୍ଟି କରେ। ଖଣି ଓ ଭୂତତ୍ତ୍ୱ ବିଭାଗ। ଏହି ବିଭାଗଟିରେ ବହୁ ମୂଲ୍ୟବାନ ଖଣିଜ ପଥର ଖଣ୍ଡ ପ୍ରଦର୍ଶିତ ହୋଇଛି। ତନ୍ମଧ୍ୟରୁ ମନ୍ଦିର ଏବଂ ଅନ୍ୟାନ୍ୟ ଭାସ୍କର୍ଯ୍ୟରେ ବ୍ୟବହୃତ ହୋଇଥିବା ଖଣ୍ଡଲାଇଟ୍ ଏବଂ ବାଲି ପଥର ଅନ୍ୟତମ। ପ୍ରାଣୀ ବିଭାଗ। ପ୍ରାଣୀ ବିଭାଗର 2ଟି ପ୍ରଶସ୍ତ କୋଠରୀରେ ପ୍ରଦର୍ଶିତ ପକ୍ଷୀ ଏବଂ ପ୍ରାଣୀଗୁଡ଼ିକ କ୍ଷଣକେ ପ୍ରତ୍ୟେକ ଦର୍ଶକର ମନକୁ ଆକୃଷ୍ଟ କରିଥାଏ।
ଚାରୁ ଓ କାରୁକଳା ବିଭାଗ ରାଜକୀୟ ନିଦର୍ଶନ ସ୍ୱରୂପ ରାଜ୍ୟର କଳା ବିମଣ୍ଡିତ ରାଜସିଂହାସନ ଆଦି ଏହି ବିଭାଗର ପ୍ରବହମାନ ବିଭବ ରାଜି। ଏହି ବିଭାଗରେ କଂସା, ପିତ୍ତଳ, ବ୍ରୋଞ୍ଜ ଆଦି ଧାତୁ ସହ ଢୋକ୍ରା କଳା ଓ ଅନ୍ୟାନ୍ୟ ଲୋକକଳା ପ୍ରଭୃତି ଦର୍ଶକର ଦୃଷ୍ଟି ଆକର୍ଷଣ କରେ। ନୃତତ୍ତ୍ୱ ବିଭାଗ ଓଡ଼ିଶାରେ ଦେଖାଯାଉଥିବା 62 ପ୍ରକାରର ଆଦିବାସୀମାନଙ୍କ ଜୀବନଚର୍ଯ୍ୟାକୁ ନେଇ ସଂଗ୍ରହାଳୟର ନୃତତ୍ତ୍ୱ ବିଭାଗଟି ରୁଧିମନ୍ତ। ସଂଗ୍ରହାଳୟର 4 ପ୍ରକୋଷ୍ଠ ବିଶିଷ୍ଟ ନୃତତ୍ତ୍ୱ ବିଭାଗଟି ପରିଦର୍ଶକମାନଙ୍କ ଆନନ୍ଦର ଉତ୍ସ ଭାବେ ପରିଗଣିତ ହୋଇଥାଏ। ଆଦିବାସୀମାନଙ୍କର ସଂସ୍କୃତି ଓ ଜୀବନଶୈଳୀକୁ ପ୍ରାକୃତିକ ପରିବେଶ ମଧ୍ୟରେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ଗ୍ରାମ୍ୟ ଅଳଙ୍କାର ଓ ଆଭୂଷଣ ଏହି ବିଭାଗରେ ବିଶେଷ ଭାବରେ ସ୍ଥାନ ପାଇଛି। ଆଦିବାସୀମାନଙ୍କର ଅଳଙ୍କାର, ପରିଧାନ ଓ ବେଶ ପରିପାଟୀ ଏହି ଗ୍ୟାଲେରୀର ମୁଖ୍ୟ ଆକର୍ଷଣ। ପଟ୍ଟଚିତ୍ର ବିଭାଗ ନବଗୁଞ୍ଜର, ରାବଣାନୁଗ୍ରହ, ତାଡ଼କାବଦ୍ଧ, ବୁଦ୍ଧଚରିତ, ଜଗନ୍ନାଥ ତ୍ରିମୂର୍ତ୍ତି ଏବଂ କାଳୀୟ ଦଳନ ଆଦି ପାରମ୍ପରିକ ଶୈଳୀର ଚିତ୍ରରାଜିରେ ସୁଶୋଭିତ ଏହି ବିଭାଗ ମଧ୍ୟ ଦର୍ଶକଙ୍କୁ ମୁଗ୍ଧଚକିତ କରିଦିଏ। ତାଳପତ୍ର ପୋଥି ବିଭାଗ ବେଦ, ତନ୍ତ୍ର, ଦର୍ଶନ, ଶିଳ୍ପଶାସ୍ତ୍ର, ଅଭିଧାନ ଏବଂ ଆୟୁର୍ବେଦ ଆଦିକୁ ନେଇ ସମୃଦ୍ଧ। ତାଳପତ୍ର, ବାଉଁଶପତ୍ର, ହାତ ତିଆରି କାଗଜ, ପ୍ରାଚୀନ କାଗଜ, ହାତୀ ଦାନ୍ତର ପୋଥି, ମାଳା, ପଙ୍ଖା, ମତ୍ସ୍ୟ, ଖଣ୍ଡା, ମୂଷିକ ଏବଂ ଶୁଆ ଆକୃତିର ପୋଥି ସମୂହ ସାଙ୍ଗକୁ କଳା, ଧଳା ଓ ରଙ୍ଗୀନ ଚିତ୍ରିତ ପୋଥି ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି। ସଂଗ୍ରହାଳୟ ପାଠାଗାର ଜ୍ଞାନର ଗବାକ୍ଷ। ବିଭିନ୍ନ ଗବେଷଣାତ୍ମକ ପୁସ୍ତକ ଓ ପ୍ରାଚୀନ ତଥା ଦୁର୍ମୂଲ୍ୟ ଗ୍ରନ୍ଥକୁ ନେଇ ଏହା ରୁଧିମନ୍ତ। ମନ୍ଦିର ନଗରୀ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁରେ ଅବସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିକୁ ସଂକ୍ଷେପରେ ପ୍ରକାଶ କରିବାରେ ଯେ ସକ୍ଷମ ହୋଇଛି ଏହା ସତ୍ୟର ଅପଳାପ ନୁହେଁ। ଆସନ୍ତୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଭିତରୁ ଆମେ ସାଉଣ୍ଟି ନେବା ଆମରି ପରିଚୟ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ